ହ୍ୟାଲୋ ସାଙ୍ଗମାନେ ନମସ୍କାର ଜୟ ଜଗନ୍ନାଥ ଆପଣମାନେ କେମିତି ଅଛନ୍ତି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି ତ ଆପଣମାନେ ଦେଖିପାରୁଛି ମୁଁ ଏବେ ଛାତ ଉପରେ ଅଛି କାହିଁକି ନା ମୋ ଭଏସଟିକୁ କେମିତି ଶୁଣିବେ ସେଇଟା ଟ୍ରାଏଲ କରିବା ପାଇଁ ଆସିଛି ଶୁଣାଯିବ ତ ସେଥିପାଇଁ ହାୱା ବି ବହୁତ ଅଛି ଆଉ ସାଙ୍ଗମାନେ ଦେଖିବାକୁ ପଡ଼ିବ ଲୋକମାନେ ଦେଖିପାରିବେ କି ନାହିଁ ସେପଟେ ମିଡ଼ିଆ ଅଛନ୍ତି ମିଡ଼ିଆ କଣ ମେଣ୍ଢା ଗୁଡ଼ା ଅଛନ୍ତି ତ ମେଣ୍ଢା ଚରାଉଛନ୍ତି ସେଥିପାଇଁ ମୁଁ ଏପଟକୁ ପଳେଇ ଆସିଛି ତ ସାଙ୍ଗମାନେ ହାୱା ବି ଟିକେ ଭଲସେ ଦଉନାହିଁ ହାୱାକୁ ଟ୍ରାଏଲ କରିବା ପାଇଁ ମୁଁ ଆସିଥିଲି ଯେତେବେଳେ ରୁମରେ ମୁଁ ଥିଲି ଭାତ ଖାଉଥିଲି ତ ବହୁତ ହାୱା ଦେଉଥିଲା ଏଇନା ହାୱା ବି ଦଉନାହିଁ କେଜାଣି କେମିତି ସେଥିପାଇଁ ସାଙ୍ଗମାନେ ବହୁତ ମୁସ୍କିଲରେ ମୁଁ ଟିକେ ଭିଡିଓ ବନେଇବାକୁ ଟ୍ରାଏଲ କରୁଛି ତ ହାୱା ବି ଆସୁନାହିଁ କଣ କି କଥା ତ ସେଥିପାଇଁ ସାଙ୍ଗମାନେ ବହୁତ ତ ସେମିତି ସାଙ୍ଗମାନେ ହାୱା ଶୁଣେଇବା ପାଇଁ ଆସିଥିଲି ତ ଏଠି ଗୋଟେ ଗ୍ରେନର ମାଇକ ପୁରେଇବା ପାଇଁ ଗୋଟେ ଜରି ଥିଲା ସେଇଟା ବି କୁଆଡେ ଉଡେଇ ନେଲା ସେଟା ପବନ ଏତେ ଗାଣ୍ଡି ମରା ପବନ ଲୋକ ହେଇଥିନି ସେଟା କେତେ ତାକୁ ପିଟିଥାନ୍ତି ବହୁତ ମୁସ୍କିଲରେ ମତେ ସେ ଏଇନା ମୋର ଗ୍ରେନର ମାଇକ ପୁରୁଣା ହେଇଯିବ କି ନାହିଁ ସେଟା ହାୱା ବି ଗୋଟେ ବହୁତ ଆଜିବ ଜିନିଷ କାହିଁକି ନା ହାୱା ମୁଁ ଗ୍ରେନର ମାଇକି ସେଟା ଡବା ସହ ରଖିଥିଲି ଆଉ ଗ୍ରେନର ମାଇକି ବି ରଖିଥିଲେ ସେଇଠି ସେ ଗ୍ରେନର ମାଇକି ହାୱା ସାହାଯ୍ୟରେ ସେ ଖୁସେଇ ଦେଲାନି ତାପରେ ସେ ଉପରେ ଗୋଟେ ଜରିଟାକୁ ରଖିଥିଲି ସେଟା ଚାପି ଦେଇଥିଲି ସେଇଟା ବି କୁଆଡେ ଉଡେଇ ନେଲା ଏତେ ଅଜବ ଏତେ ଅଭଦ୍ର ହାୱାଟାକୁ ବହୁତ ବେକାର ଲାଗିଲା ମତେ କାହିଁକି ନା ଏଇନା ମୋ ଗ୍ରେନର ମାଇକି ଡବାଟାକୁ ପୁରଣ ହେଇଯିବ ସେଠି ମୁଁ ଲଗେଇଥିନି ସେଇ ଜରି ଗୋଟେ ପୁରେଇ ଦେଇଥିଲି ଟିକେ ନୂଆ ଟିକେ ଲାଗିଥାନ୍ତା ଦେଖିବାକୁ ବି ଟିକେ ଭଲ ଲାଗିଥାନ୍ତା ସେଇଟାକୁ ବି କୁଆଡେ କୁଆଡେ ଉଡେଇ ନେଲାନି ମୁଁ ଏଇନା ଖୋଜୁଛି ମୋ ରୁମ ଯିବି ବୋଲି ଭାବୁଛି ସେ ରୁମ ବି ଯାଇପାରୁନାହିଁ କାହିଁକି ନା ସେ ଜରିଟିକୁ ମୁଁ ବୁଝିବା ଦରକାର କାହିଁକି ନା ସେଟା ଆମାଜନ ଦ୍ଵାରା ଆସିଥିଲା ସେଇ ଜରି ପାଇଁ ବି ପଇସା ତ ଦେଇଛି ନା ମୁଁ ସେଥିପାଇଁ ସେମାନେ ବହୁତ କିଛି ଅସୁବିଧା ସେଟା ମୁଁ ଗ୍ରେନର ମାଇକ ଟ୍ରାଏଲ କରିବା ପାଇଁ ଆସିଥିଲି ତ ଇଆଡେ ସବୁ ଏ ସବୁ କାଣ୍ଡ ହେଇଗଲାଣି କଣ କରିବି ସେଥିପାଇଁ ସାଙ୍ଗମାନେ ଲୋକଙ୍କୁ ଲୋକ ବି ଖରାପ ନା ମାଇକି ବି ଖରାପ ନା ଯୋଉଟା ମୁଁ ପକେଟରେ ବି ତ ନାହିଁ ସେଟା କୁଆଡେ କୁଆଡେ ଉଡେଇ ନେଲା ମୁଁ କହୁଛି ଉପରେ ଉପରେ ଉଡେଇ ନେଲା ନା ଏ ବି ସୁଧି ଏପଟେ ବି ନାହିଁ ହଁ ସେ ପଇସା ଦେଇଛି ସେଇଟାରେ କେତେ ମନ ଦୁଃଖ ମତେ ସେଟା ଜାଣି ପାରୁନାହିଁ ହାୱା ଆସୁଛି କଣ କହିବି ଆଉ ସାଙ୍ଗମାନେ କହିବାକୁ ବି ଭାଷା ଆସୁନାହିଁ ଏପଟେ ବି ନାହିଁ ସବୁଆଡେ ତ ଖୋଜିଲି ଛାତ ଉପରେ ସବୁଆଡେ ଖୋଜିଲି କୁଆଡେ ଗଲା କୁଆଡେ ନାହିଁ ଶଳା ଏଇନା ମୁଁ ଗ୍ରେନର ମାଇକ କୋଉଠି ପୁରେଇବି ସାଙ୍ଗମାନେ ସେମିତି ହାୱା ଶଳା ମତେ ମୁଁ ଜାଣିଥିଲି ଭାବୁଥିଲି ଏମିତି ଏମିତି ଆଉ ମୋର ଗ୍ରେନର ମାଇକ ଆଉ ଏସବୁ ରଖିଦେଇକି ମୁଁ ଭିଡିଓ ବନେଇ ବୋଲି ସେ ଗ୍ରେନର ମାଇକ ର ଥିଲା ଯୋଉ ଡବା ସାହାଯ୍ୟରେ ସେ ଗୋଟେ ଜରିଟା ସେଇଟା ବି କୁଆଡେ ହାୱା ଉଡେଇ ନେଲା ହଉ କଣ କରିବି ମୁଁ ଟ୍ରାଏଲ କରିବା ପାଇଁ ଭିଡିଓ ବନେଇଥିଲି ମୁଁ ନିଜେ ହିଁ ନୁକସାନ ହେଇଗଲି ତ କଣ କହିବି ସାଙ୍ଗମାନେ ସେ ଗାମଛା ଉପରେ ଅଛି କି ନାଇଁ ଗାମଛା କାଇଁ ଏଠି ବି ତ ନାହିଁ ଏଠି ବି ନାହିଁ କୁଆଡେ ଗଲା କେଜାଣି ମୁଁ ତ ପାଇ ପାରୁନି ମେଘ ଦେବା ସାଙ୍ଗମାନେ ପଳେଇ ଯିବା ରୁମକୁ ନାଇଁ ଜରି କୁଆଡେ ପଳେଇଲା ବହୁତ ଦୁଃଖ ଲାଗିଲା ସାଙ୍ଗମାନେ ଜରି ମତେ ପାଇବା ଦରକାର ବହୁତ ଦୁଃଖ ଲାଗିଲା ଚାଲ ଠିକ ସାଙ୍ଗ ମାନେ ଜରି ଟିକେ ମୁଁ ଖୋଜୁ